Hello, good morning. Self development ସୁଧା ପରିବାର ତରଫରୁ ଆଜି ଏସ୍ଏ 2 ଏକ୍ଜାମ୍ ଦେଉଥିବା ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ସ୍ୱାଗତ, ବ୍ଲେସିଂସ୍ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି କି ସେମାନଙ୍କ ଚଲାପଥ କୁସୁମିତ ହେଉ, ଗୋଟେ ଭଲ ମଣିଷ ହୋଇକି ସମାଜରେ ଛିଡ଼ା ହୁଅନ୍ତୁ। ତା ଛଡ଼ା ଏସ୍ଏ 2 ଯେହେତୁ ଏକ୍ଜାମ୍ ଦେଉଛନ୍ତି, କଲେଜ ଯିବେ ନା, ତେଣୁ କଲେଜ ଯିବା ପାଇଁ ବି ନିଜକୁ ପ୍ରିପେୟାର କରନ୍ତୁ। ଏ ସମୟରେ ଟିନ୍ ଏଜ୍, ସେଲ୍ଫ ରେସ୍ପେକ୍ଟ ଗୋଟେ ଏମିତି ଜିନିଷ, କେବେ ବି କୌଣସି ପିଲା ହରାଇବାକୁ ଚାହାନ୍ତି ନାହିଁ। ସେଥିପାଇଁ ନିଜକୁ ପ୍ରିପେୟାର କରନ୍ତୁ। ଆମେ ଏମିତି କାମ କିଛି ନ କରିବା, ଯାହାଦ୍ୱାରା କି ଆମର ରେସ୍ପେକ୍ଟକୁ ଆମେ ନିଜେ ହରାଇଦେବା। ସେଥିପାଇଁ ସବୁବେଳେ କରିବା ଆଗରୁ ଚିନ୍ତା କରିବା ଆବଶ୍ୟକ। ଆମେ କ'ଣ କରୁଛୁ, ଏହାର ରେଜଲ୍ଟ କ'ଣ ହେବ, ଏହାର ଇମ୍ପାକ୍ଟ ମୋ ପରିବାର ଉପରେ କ'ଣ ପଡ଼ିବ, ମୋ ପିତାମାତାଙ୍କ ଉପରେ କ'ଣ ପଡ଼ିବ, ଆମ ଉପରେ କ'ଣ ପଡ଼ିବ, ହେଲା? କାହିଁକି ନା ଏବେ ବଡ଼ ହେଇଯାଉଛ, ଏହାପରେ କଲେଜ ଯିବ, ଜବ୍ କରିବ, ତ ସେଥିପାଇଁ ନିଜକୁ ଗଢ଼ି ତୋଳ ଆଉ ଏମିତି ଭାବରେ ଗଢ଼ି ତୋଳ, ଯେମିତି କେବେ ପରେ ପରବର୍ତ୍ତୀ ସମୟରେ ନିଜେ ଗୋଟେ ଗିଲ୍ଟି ଫିଲ୍ କରିବନି ଯେ ଆମେ ଏମିତି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତେଣୁ ସବୁବେଳେ ବେଟର୍ କର, ବେଷ୍ଟ ହୁଅ। I wish ତମମାନଙ୍କର ରେଜଲ୍ଟ ବହୁତ ହିଁ ଭଲ ହେବ ଏବଂ ତମେମାନେ ନିଶ୍ଚିତ ଗୋଟେ ଭଲ ମଣିଷ ଭାବରେ ଗୋଟେ ଭଲ ପ୍ରଫେସନ୍ରେ ରହିକି ନିଜକୁ ଗଢ଼ି ତୋଳିବ, ହେଲା? କୌଣସି ପ୍ରଫେସନ୍ ଖରାପ ନୁହେଁ। ତେଣୁ ଯେଉଁଥିରେ ଯାଉଛ, ବେଷ୍ଟ ହୁଅ, ଭଲ ହୁଅ। ଜୟ ଜଗନ୍ନାଥ, ରହୁଛି।